ୱେଲକମ୍ ଟୁ ଓଡ଼ିଶା ପ୍ରିସ୍କୁଲ। ଆଜି ଆମେ ପଢ଼ିବା ବିସର୍ଗକାର ଯୋଗ। ଆ ଯୁକ୍ତ ବିସର୍ଗ ଆ, କ ଯୁକ୍ତ ବିସର୍ଗ କ, ଦନ୍ତ ନମସ୍କାର ନି ଯୁକ୍ତ ବିସର୍ଗ ନି, ଦରସ୍କାର ଦୁ ଯୁକ୍ତ ବିସର୍ଗ ଦୁ, ଦୁଃଖ, ଦରସ୍କାର ଦୁ ତହିଁରେ ବିସର୍ଗ ଖ, ଛି ଛି, ଛରସ୍କାର ଛି ତହିଁରେ ବିସର୍ଗ ଛରସ୍କାର ଛି ତହିଁରେ ବିସର୍ଗ, ଦୁଃଖୀ, ଦରସ୍କାର ଦୁ ତହିଁରେ ବିସର୍ଗ ଖରେ ଦୀର୍ଘକାରେ ଖି, ଦୁଃଖିତ, ଦରସ୍କାର ଦୁ ତହିଁରେ ବିସର୍ଗ ଖରସ୍କାର ଖି ତ, ନିଃଶେଷ, ଦନ୍ତ ନମସ୍କାର ନି ତହିଁରେ ବିସର୍ଗ ତାଲବେସରକାର ସେ ସ, ନିଃସହାୟ, ଦନ୍ତ ନମସ୍କାର ନି ତହିଁରେ ବିସର୍ଗ ଦନ୍ତେସ ହରେକାର ହା ୟ, ଦୁଃସାହସ, ଦରସ୍କାର ଦୁ ତହିଁରେ ବିସର୍ଗ ଦନ୍ତେସରକାର ସା ହୋ ଦନ୍ତେସ, ଦୁଃସମୟ, ଦରସ୍କାର ଦୁ ତହିଁରେ ବିସର୍ଗ ଦନ୍ତେସ ମ ୟ, ନିଃସଂଶୟ, ଦନ୍ତ ନମସ୍କାର ନି ତହିଁରେ ବିସର୍ଗ ଦନ୍ତେଶ୍ୱର ଅନୁସାରେ ସଂ ତାଲବେଶ ୟ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ, ଦୁଃସମୟେ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ।